সমস্ত মণাম শিশুর মন অলেখা কাজ ভরি হয়ে থাকে যা উপরে স্ব ইচ্ছার কিছিবি লেখা বা ছপা যাইপরে এপ্রে সন্তান নির্মাণের সর্বদা সাবধান ও সতর্ক রা আশ্যকলেখক প শ্রী রাম শর্মা পুস্তক বা কাহণী মা ভাগ প্রথম পুস্তকর পরিচয় বজারের বহু প্রকারর কথা কাহণী কমিক্স মিথ ଯାହା ବାଳକମାନଙ୍କ କୋମଳ ମନକୁ ବନାଇବା ସ୍ଥାନରେ ତାକୁ ଭାଙ୍ଗିବାର କାମ ଅଧିକ କରେ ବାଳ ବିକାଶ କାହାଣୀ ମାଳା କାହାଣୀର ଏକ ଏପରି ସଂଗ୍ରହ ଅଟେ ଯାହା ପିଲାମାନଙ୍କ ବ୍ୟକ୍ତିତ୍ୱର ବିକାଶ ଓ ସଂସ୍କାରର ସ୍ଥାପନା କରିବା ସହ ତାଙ୍କର କୋମଳ ମନର ସକାରାତ୍ମକ ନିର୍ମାଣ କରିଥାଏ ପ୍ରସ୍ତୁତ ଏହି ପୁସ୍ତକରେ ଏମିତି ଅନେକ କାହାଣୀ ଅଛି ଯାହା ପିଲାମାନଙ୍କ ମଧ୍ୟରେ ନବୀନ ପ୍ରେରଣା ସଞ୍ଚାରିତ କରିବା ସହିତ ସେମାନଙ୍କ ଭିତରେ ସଦ୍ଗୁଣର ବିକାଶରେ ଅଧିକ ସହାୟକ ହୋଇଥାଏ କ'ଣ ସେହି ସରଳତମ ବିଧି ଯାହାଦ୍ୱାରା ପିଲାମାନଙ୍କ ବ୍ୟକ୍ତିତ୍ୱର ବିକାଶ କରାଯାଇପାରିବ କ'ଣ ଆପଣ ପିଲାଙ୍କ ଭିତରେ ସୁସଂସ୍କାର ସ୍ଥାପନ କରିବାକୁ ଚାହାନ୍ତି ବାଳକମାନଙ୍କୁ ସଦ୍ଗୁଣୀ ବନାଇବାକୁ ଚାହୁଁଛନ୍ତି କିପରି କରିବେ ପିଲାଙ୍କ ଭିତରେ ଭଲ ଅଭ୍ୟାସର ନିର୍ମାଣ କିପରି ସହଜରେ କରିବା ପିଲାଙ୍କ କୋମଳ ମନର ନିର୍ମାଣ ଏହି ସମସ୍ତ ପ୍ରଶ୍ନର ଉତ୍ତର ନେଇ ପ୍ରସ୍ତୁତ ଏକ ଲଘୁ ପୁସ୍ତିକା ଯିଏ ବତାଇଥାଏ ଯେ ଆମେ ନିଜ ସନ୍ତାନ ଭିତରେ କେଉଁ କେଉଁ ଗୁଣର ସମାବେଶ କରିବା କି ସେମାନେ ବଡ଼ ହୋଇ ଏପରି ଏକ ନାଗରିକ ହୁଅନ୍ତୁ ଯିଏ ସମାଜ ପରିବାର ଓ ଦେଶକୁ ସୁବ୍ୟବସ୍ଥିତ ବନାଇ ରଖିବାରେ ନିଜ କର୍ତ୍ତବ୍ୟକୁ ତୁଲାଇବ ପୁସ୍ତକର କିଛି ସଦ୍ବାକ୍ୟ ସଦାଚାରୀ ତଥା ଅନ୍ୟର ଉପକାର କରୁଥିବା ବ୍ୟକ୍ତି ହିଁ ସୁଖ ସନ୍ତୋଷରେ ରହିଥାଏ ତାହାକୁ ଭଗବାନ ଭଲ ପାଆନ୍ତି ଆପଦରେ ବି ଯଦି ଧୈର୍ଯ୍ୟ ରଖାଯାଏ ସମସ୍ତେ ମିଳିମିଶି ଯୁକ୍ତି ଦ୍ଵାରା ସମାଧାନ କରାଯାଏ ତାହେଲେ ବଡ଼ରୁ ବଡ଼ ସଙ୍କଟ ମଧ୍ୟ ଟଳିଯାଏ ଯିଏ ଅଧିକ ଚାଲାକ ବନିଥାଏ ତାକୁ ତାର ଚାଲାକିର ଫଳ ମିଳିଥାଏ ଯେଉଁମାନେ ନିଜ କାର୍ଯ୍ୟ ମିଳିମିଶି କରିଥାନ୍ତି ସେମାନେ ସୁଖୀ ରହିଥାନ୍ତି ଓ ଅନ୍ୟମାନଙ୍କ ଠାରୁ ପ୍ରଶଂସା ମଧ୍ୟ ପାଇଥାନ୍ତି ଅନ୍ୟର ନିନ୍ଦା କରୁଥିବା ବ୍ୟକ୍ତି ସମସ୍ତଙ୍କ ଠାରୁ ଘୃଣା ଓ ତିରସ୍କାର ହିଁ ପାଇଥାନ୍ତି ନକଲ କରିବାକୁ ଚାହୁଁଛନ୍ତି ତ ଭଲ ଗୁଣର କରନ୍ତୁ ତୁମେ ଯେତେ ଭଲ ହେବ ସମସ୍ତେ ତୁମକୁ ଭଲ ପାଇବେ ପୁସ୍ତକର ମୁଖ୍ୟ ବିନ୍ଦୁ ଚଢେଇ ବସା ଜିଦ୍ଦିର ଫଳ ଆଜ୍ଞାକାରୀ ବାଳକ ଯେପରି କର୍ମ ସେପରି ଫଳ ପ୍ରକୃତ ଖୁସି ଲେଖିକା ଡାକ୍ତର ଆଶା ସର୍ଜି ଆପଣଙ୍କର ପଠନ ଆନନ୍ଦଦାୟୀ ହେଉ ଏହା ହିଁ süveccha